ଜୟ ଜଗନ୍ନାଥ। ଜୀବନରେ ଖୁସି ରହିବା କେବଳ ଆମ ନିଜ ହାତରେ ହିଁ ଥାଏ। ଆପଣଙ୍କ ପାଖରେ ଅନେକ ଗୁଡ଼ିଏ ଟଙ୍କା ରହୁ, ବହୁତ ବଡ଼ ଘର ରହୁ, ଆପଣଙ୍କ ଯଦି ଖୁସି ରହିବାର ଅଭ୍ୟାସ ନାହିଁ ନା, ଆପଣ କେବେ ବି ଖୁସି ରହିପାରିବେନି। ଶୁଣିବାକୁ ଅଦ୍ଭୁତ ଲାଗୁଛି ନା, ଖୁସି ରହିବା ଅଭ୍ୟାସ। ହଁ, ଖୁସି ରହିବାକୁ ମଧ୍ୟ ଅଭ୍ୟାସ କରିବାକୁ ପଡ଼ିଥାଏ। ମନକୁ ବୁଝେଇବାକୁ ପଡ଼ିଥାଏ ଯେ ଯେକୌଣସି ପରିସ୍ଥିତିରେ ମୁଁ ଖୁସିରେ ରହିବି। ମୋ ଖୁସି ପାଇଁ ମୁଁ ଅନ୍ୟ ବ୍ୟକ୍ତି ଉପରେ ନିର୍ଭର କରିବିନି, କୌଣସି ଜିନିଷ ଉପରେ ନିର୍ଭର କରିବିନି। ଏଇ ଜିନିଷଟା ମିଳିଗଲେ ହିଁ ମୁଁ ଖୁସି ହେବି, ଏଇ ଲକ୍ଷ୍ୟଟା ପ୍ରାପ୍ତି ହେଲେ ହିଁ ମୁଁ ଖୁସି ରହିବି। ନା, କିଛି ବି ଜିନିଷ ନ ମିଳୁ, ମୁଁ ଖୁସିରେ ରହିବି ମାନେ ଖୁସିରେ ରହିବି। ମନକୁ ଏଇଭଳି ଭାବରେ କଣ୍ଡିସନିଂ କରିବାକୁ ପଡ଼ିବ, ତାହେଲେ ଆମେ ଖୁସି ରହିପାରିବା। ଆମ ପାଖରେ ଆମେ ସ୍ୱର୍ଗରେ ଥାଉ କି ନର୍କରେ ଥାଉ, ସବୁ ଜାଗାରେ ଆମେ ଖୁସିରେ ରହିପାରିବା। ତେଣୁ ଖୁସିରେ ରହିବାକୁ ଅଭ୍ୟାସ କରନ୍ତୁ। ଜୟ ଜଗନ୍ନାଥ।